वरिष्ठ नागरिकଙ୍କୁ शीतवस्त्र बंटन वरिष्ठ नागरिकମାନଙ୍କୁ शीतवस्त्र बंटन କରାଯାଇଛି। ବାସୁଦେବପୁର ତହସିଲ ନାଇକାଣୀଡିହ ଗ୍ରାମର ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁଙ୍କ ଆୟୋଜିତ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାସୁଦେବପୁର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ପାଖାପାଖି 300ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିବା ସହିତ ପ୍ରତ୍ୟେକ ପଞ୍ଚାୟତରେ ସମାଜସେବୀମାନଙ୍କ ଆବଶ୍ୟକତା ରହିଛି ବୋଲି ମତ ପୋଷଣ କରିଥିଲେ। ବନ୍ଧୁ ମିଳନ ଉତ୍ସବରେ ବ୍ଲକ ବିଜେଡି ସଭାପତି ଦୀନବନ୍ଧୁ ଦାସ, मुरलीधर पांडव, आदित्य महापात्र, सोमनाथ महापात्र, धर्मेन्द्र पलाई, रमेश महालिक, मनोज पलाई प्रमुख जोगदे उत्सव परिचालना करथिले। एही अवसर में समूह भोजीर आयोजन करा जायथिला। सरोज महाराणा का रिपोर्ट, ओडिशा न्यूज।